ସାଙ୍ଗମାନେ ବିଧାନସଭା ନିର୍ବାଚନ ସରିଯାଇଛି ଓ ତାହାର ଫଳାଫଳ ମଧ୍ୟ ବାହାରି ସାରିଛି। ଏହି ବିଧାନସଭା ନିର୍ବାଚନରେ ବିଜେପି ବହୁମତ ଆସନ ପାଇ ଓଡ଼ିଶାରେ ବିଜେପି ସରକାର ଗଠନ କରିସାରିଛି। ଓଡ଼ିଶାରେ ବିଜେପି ସରକାର ଗଠନ କରିବା ପରେ କିଏ ମୁଖ୍ୟମନ୍ତ୍ରୀ ହେବ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଏହି ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1 ନମ୍ବରରେ ଧର୍ମେନ୍ଦ୍ର ପ୍ରଧାନ 2024 ବିଧାନସଭା ନିର୍ବାଚନରେ ବିଜେପି ଜିତିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଧରିଛି। 2024 ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ପ୍ରକାଶ ଦାସଙ୍କୁ ହରାଇ ସେ ସମ୍ବଲପୁର ସାଂସଦ ହୋଇ ପାରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରେସ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଯୋଡ଼ି ହୋଇଯାଇଛି। 2 ନମ୍ବର ଅପରାଜିତା ଷଡ଼ଙ୍ଗୀ 2024 ବିଧାନସଭା ନିର୍ବାଚନରେ ବିଜେପି ଜିତିବା ପରେ ମୁଖ୍ୟମନ୍ତ୍ରୀ ରେସ୍ରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଚର୍ଚ୍ଚା ଧରିଛି। 2024 ବିଧାନସଭା ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ଅପରାଜିତା ଷଡ଼ଙ୍ଗୀ 1994 ମସିହାର ଆଇଏଏସ୍ କ୍ୟାଡର, ତେଣୁ ତାଙ୍କ ନାମ ଚର୍ଚ୍ଚା ଧରିଛି। 3 ନମ୍ବରରେ ସୂର୍ଯ୍ୟବଂଶୀ ସ୍ୱରାଜ ଭଦ୍ରକର ଧାମନଗର ବିଧାୟକ ଯୁବ ଚେହେରା ସୂର୍ଯ୍ୟବଂଶୀ ସ୍ୱରାଜ। ଏହି ଯୁବ ଚେହେରାକୁ ମଧ୍ୟ ବିଜେପି ପାର୍ଟିର ମୁଖ୍ୟମନ୍ତ୍ରୀ ଭାବେ ଚର୍ଚ୍ଚା ଧରିଛି। 4 ନମ୍ବରରେ ଜୟ ନାରାୟଣ ମିଶ୍ର ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କର ନାମ ମଧ୍ୟ ଚର୍ଚ୍ଚା ଧରିଛି। ଜୟ ନାରାୟଣ ମିଶ୍ର ଜଣେ ତୁଙ୍ଗ ନେତା ଓ ତାଙ୍କର ରାଜନୀତି ଅଭିଜ୍ଞତା ରହିଛି। ତେଣୁ ବିଜେପି ବିଧାନସଭା ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାମ ଚର୍ଚ୍ଚା ଧରିଛି। ସେ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇ ବିଧାୟକ ହୋଇଛନ୍ତି। 5 ନମ୍ବରରେ ବୈଜୟନ୍ତ ପଣ୍ଡା ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଲୋକପ୍ରିୟତା ଅଧିକ ରହିଛି। ସେ ଅନେକ ଦିନ ଧରି ବିଜେପି ପାଇଁ କାମ କରିଛନ୍ତି। ଏହି ମୁଖ୍ୟମନ୍ତ୍ରୀ ରେସ୍ରେ ତାଙ୍କ ନାମ ନେଇ ଚର୍ଚ୍ଚା ଧରିଛି। ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।